ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ଜଙ୍ଗଲ। ଚଢ଼େଇଟିଏ ଗଛରେ ବସା ତିଆରି କଲା, ସେଠି ଅଣ୍ଡା ଦେଲା। ମାଙ୍କଡ଼ଟି ଆସି ତା ବସା ଭାଙ୍ଗିଦେଲା। ଚଢ଼େଇ ରାଗି ଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। କହିଲା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ, କିରେ, ତୁ ବସା ଭାଙ୍ଗିଲୁ କାହିଁକି? ମାଙ୍କଡ଼ କହିଲା, ମଣିମା, ମୋର ଭୁଲ ହୋଇଯାଇଛି। ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆ ହୋଇଛି। ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ଭାଲୁ ଚଢ଼େଇକୁ କହିଲା, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢ଼ୁଛି, ତୁ ସେଠି ବସା କରୁଥିଲୁ କାହିଁକି? ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଏହା ଦେଖି ଚଢ଼େଇ ମନ ଦୁଃଖ କଲା। ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ସବୁ ଚଢ଼େଇ ଏକାବେଳେ ଭାଲୁକୁ ମାରିବାକୁ ଗୋଡ଼ାଇଲେ। ଭାଲୁ ଡରିଯାଇ ବଣକୁ ପଳାଇଗଲା। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା, ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।